ହାଏ, ହ୍ୟାଲୋ, ନମସ୍କାର। ମୁଁ ଦେବସ୍ମିତା, ଆପଣଙ୍କୁ ସ୍ୱାଗତ କରୁଛି ଆମ ଚ୍ୟାନେଲକୁ ଟ୍ରିଟ୍ ୱିଥ୍ ଦେବସ୍ମିତାକୁ। ଆଜି ମୁଁ ଆପଣଙ୍କ ସହିତ ପନିର ପକୋଡ଼ା ଓ ଆଳୁ ପକୋଡ଼ାର ରେସିପି ସେୟାର କରିବି। ତ ଭିଡ଼ିଓଟିକୁ ଆରମ୍ଭ କରିବା ପୂର୍ବରୁ ଆପଣମାନେ ଆମ ଭିଡ଼ିଓକୁ ଲାଇକ୍ କରି ସବସ୍କ୍ରାଇବ୍ ବଟନ୍ଟିକୁ ପ୍ରେସ୍ କରି ବେଲ୍ ଆଇକନ୍କୁ କ୍ଲିକ୍ କରିବାକୁ ଜମାରୁ ଭୁଲିବେନି। ତ ସେଥିପାଇଁ ଏଠି ଅଦା, ରସୁଣ, କଞ୍ଚା ଲଙ୍କା ଛେଚା ନେଇଛି। ଏଠି ଅଳ୍ପ କିଛି ଜିରା ନେଇଛି, ବାସ୍ ଟିକେ ଫ୍ଲେଭର୍ ଆସିବା ପାଇଁ ନେଇଛି ଏତିକି। ଆଉ ଏଠି ଭୃଷଙ୍ଗ ପତ୍ର ନେଇଛି। ଭୃଷଙ୍ଗ ପତ୍ର ପକୋଡ଼ାର ଫ୍ଲେଭର୍ଟାକୁ ବହୁତ ବଢ଼ାଇଥାଏ, ତ ଏଠି ଟିକେ ଅଧିକ ଭୃଷଙ୍ଗ ପତ୍ର ନେଇଛି। ଏଠି ନେଇଯାଇଛି ଗୋଟେ ପ୍ୟାକେଟ୍ ପୁରା 500 ଗ୍ରାମ ବେସନ ନେଇଯାଇଛି ଏବେ ମୁଁ ଏଠି। ତ ଏବେ ଆମେ ନେକ୍ସଟ ଷ୍ଟେପ୍କୁ ଯିବା, କିନ୍ତୁ ତା ପୂର୍ବରୁ ଏଠି ନେଇଛି ପତଞ୍ଜଳିର ରାଇସ୍ ବ୍ରାଣ୍ଡ ଅଏଲ୍, ଦେଖି ନିଅନ୍ତୁ। ତ ଆଉ ଗୋଟେ ଇନଗ୍ରିଡ଼ିଏଣ୍ଟସ୍, ଏବେ ମୁଁ ଏଥିରେ ବେସନ, ଲୁଣ ଆଉ କର୍ଣ୍ଣଫ୍ଲାୱାର ଅଳ୍ପ କିଛି ଟେଷ୍ଟ ଆସିବା ପାଇଁ ପକାଇ ନେଇଛି। ଆଉ ଏଥିରେ କିଛି ଲଙ୍କା ଗୁଣ୍ଡ, ହଳଦୀ ଗୁଣ୍ଡ ପକାଇ ନେଉଛି, ଦେଖି ନିଅନ୍ତୁ, ପକାଇ ନେଇଛି। କର୍ଣ୍ଣଫ୍ଲାୱାରଟା ଅପସନାଲ୍ ଅଛି। ଏଠି ନେଇଛି କରିଣ୍ଡର ପାଉଡ଼ର ଅଳ୍ପ କିଛି, ନେଇଯାଇଛି ଜିରା ଗୁଣ୍ଡ ବା କମିନ୍ ପାଉଡ଼ର, ଏବେ କିଛି ନେଇଛି ସବଜି ପାଉଡ଼ର ବା କରି ପାଉଡ଼ର। ଦେନ୍ ଆମେ ୟାକୁ କ'ଣ କରିବା ନା ଭଲ ଭାବରେ ମିକ୍ସ କରି ନେବା। ଦେଖି ନିଅନ୍ତୁ, ଭଲ ଭାବରେ ୟାକୁ କରିନେବା ଏବେ ମିକ୍ସ। ତେବେ ଏଥିରେ ଯେଉଁ ଛେଚେଇକି ରଖିଥିଲି ସେଟା ପକାଇ ନେବା, ଯେଉଁ ଜିରା ରଖିଥିଲି ତାକୁ ପକାଇ ନେବା। ତ ଏଇଠି ପନିର 500 ଗ୍ରାମ ପନିରକୁ ଏମିତି ସାଇଜ୍ର କଟ୍ କରି ନେଇଛି। ତ ଏବେ ଭୃଷଙ୍ଗ ପତ୍ର ବି ଏଥିରେ ପକାଇ ନେଇଛି, ଦେଖି ନିଅନ୍ତୁ। ଏବେ ଏଥିରେ ଅଳ୍ପ ଅଳ୍ପ ପାଣି ଦେଇକି ୟାର ଗୋଟେ ମିଡ଼ିୟମ୍ ସାଇଜ୍ର, ସରି, ମିଡ଼ିୟମ୍ କନସିଷ୍ଟେନ୍ସିର ଗୋଟେ ବ୍ୟାଟର୍ କରିନେବା ଆମେ। ଦେଖି ନିଅନ୍ତୁ, ଅଳ୍ପ ଅଳ୍ପ ପାଣି ଦେବେ। ଯଦି ବେସନ ଆଭେଲେବଲ୍ ଥିବ ତ ଆପଣ ଅଧିକ ପାଣି ଦେଇକି ୟାକୁ ମିକ୍ସ କରିପାରିବେ। ଯଦି ଆପଣଙ୍କ ଘରେ ବେସନ ହିଁ ଆଭେଲେବଲ୍ ନଥିବ, ଆପଣ ଏଥିରେ ଅଧିକ ପାଣି ଦେଇଦେବେ। ତ ଯେହେତୁ ଏଇଟା ବେସନରେ ହେଉଛି, ଏଥିରେ ଆମେ ଅନ୍ୟ କିଛି ଜିନିଷ ବି ଆଡ଼୍ କଲେ ଏହାର ଫ୍ଲେଭର୍ ଆସିବନି। କିନ୍ତୁ ଆପଣ ଚାହିଁଲେ, ଯଦି ଆପଣଙ୍କର ଏଇଟା ଟିକେ ପାଣିଆ ହେଇଯାଏ ବା ଅଧିକ ପାଣି ଏଥିରେ ରହିଯାଏ, ତ ଏଥିରେ ଆଉ କିଛି କର୍ଣ୍ଣଫ୍ଲାୱାର ଯଦି ଥିବ ଆଭେଲେବଲ୍, ତ ଏଥିରେ ମିକ୍ସ କରିପାରିବେ ଆପଣ। ଯଦି ଆପଣଙ୍କ ପାଖରେ କର୍ଣ୍ଣଫ୍ଲାୱାର ଆଭେଲେବଲ୍ ନାହିଁ କି ବେସନ ଆଭେଲେବଲ୍ ନାହିଁ, ତ ଆପଣ ଦେଖିକି ହିଁ କରିବେ। ତ ଏଠି ଗୋଟେ କଡ଼େଇ ନେଇଯାଇଛି, କଡ଼େଇରେ ଅଳ୍ପ କିଛି ତେଲ ଗରମ କରି ନେଇଛି, ଯେହେତୁ ଏଠି ରାଇସ୍ ବ୍ରାଣ୍ଡ ଅଏଲ୍ ୟୁଜ୍ କରୁଛି। ତ ଦେଖି ନିଅନ୍ତୁ, ଏମିତି ହିଁ କନସିଷ୍ଟେନ୍ସି ହେବା ଦରକାର ୟାର, ଏମିତି। ତେବେ ଏଥିରେ ଗୋଟି ଗୋଟି କରି ପନିରକୁ ଭଲରେ ପକାଇ ନେବେ ଧ୍ୟାନ ରଖିକି, ନହେଲେ ପନିରଟା ଆମର ସଫ୍ଟ ହେଇଥାଏ, ସେଥିପାଇଁ ଏଇଟା ଭାଙ୍ଗି ବି ଯାଇପାରେ। ତ ଏମିତି ଗୋଟି ଗୋଟି କରି ମିକ୍ସ କରିବେ ୟାକୁ। ତ ଏଠି ମୁଁ ବସେଇ ନେଇଛି, କଡ଼େଇ ବସେଇ ନେଇଥିଲି। ଏବେ କଡ଼େଇରେ ତେଲ ଗରମ ହେଇଗଲାଣି, ତ ଏଥିରେ ଗୋଟି ଗୋଟି କରି ମୁଁ ଏବେ ପନିର ଗୁଡ଼ିକୁ ପକାଇ ନେଉଛି, ଦେଖି ନିଅନ୍ତୁ। ଏଇଟାକୁ ଟିକେ ଲେଉଟେଇ ନେବା। ତେଲର ଫ୍ଲେମ୍କୁ ମିଡ଼ିୟମ୍ ହାଇ ରଖିବେ, ନହେଲେ ଅଧିକ ଯଦି ଆପଣ, ଆମେ ଯେହେତୁ ଆଗୁଆ ବା କିଛି ସମୟ ପୂର୍ବରୁ ତେଲକୁ ଗରମ କରୁଛେ, ତ ତେଲ ବହୁତ ଜୋରରେ ତାତି ଯାଇଥିବ। ସେଥିପାଇଁ ଏଇଟାକୁ ଆମେ ମିଡ଼ିୟମ୍ ହାଇ ଫ୍ଲେମ୍ରେ ହିଁ ରଖିକି ଏବେ ଫ୍ରାଏ କରିନେବା। ତ ଏବେ ଏଇଟା ହେଇଗଲାଣି ଗୋଲ୍ଡେନ୍ ବ୍ରାଉନ୍। ଦେନ୍ ଏବେ ମୁଁ ୟାକୁ ଗୋଟେ ଜାଗାକୁ ଟ୍ରାନ୍ସଫର୍ କରି ନେଉଛି, ଦେଖି ନିଅନ୍ତୁ। ଏବେ ସେମ୍ ପ୍ରୋସେସ୍ରେ ଆଉ କିଛି ପନିର ପକାଇକି ୟାକୁ ମୁଁ ଏବେ ଫ୍ରାଏ କରିନେବି, ଦେଖିଦିଅନ୍ତୁ। ଫ୍ରାଏ କରିନେଉଛି ୟାକୁ ମୁଁ, ଦେଖନ୍ତୁ। ଧ୍ୟାନରେ ଧୀରେ ଧୀରେ ପକାଇବେ, ଗ୍ୟାସ୍ର ଫ୍ଲେମ୍କୁ ମିଡ଼ିୟମ୍ ହାଇ ରଖିବେ, ନହେଲେ ଆମର ପୋଡ଼ିଯିବ ଏଇଟା, ଆଉ ଏତେ ପରିଶ୍ରମ ଆମର ସବୁ ବୃଥାରେ ହିଁ ଯିବ ଯଦି ଆମର ଏତେ ଟେଷ୍ଟି ଖାଇବାଟା ପୋଡ଼ିଯିବ। ଫ୍ରେଣ୍ଡସ୍, ଆପଣମାନେ ଆମ ଭିଡ଼ିଓକୁ ଦେଖୁଛନ୍ତି ବଟ୍ ଆମ ଭିଡ଼ିଓକୁ ଲାଇକ୍ କରୁନାହାନ୍ତି କି ଚ୍ୟାନେଲକୁ ସବସ୍କ୍ରାଇବ୍ କରୁନାହାନ୍ତି। ପ୍ଲିଜ୍, ଯଦି ଭିଡ଼ିଓଟା ଭଲ ଲାଗୁଥାଏ ତ ଭିଡ଼ିଓକୁ ଲାଇକ୍ କରି ସବସ୍କ୍ରାଇବ୍ ବଟନ୍ଟିକୁ କ୍ଲିକ୍ କରିଦେବେ। ଏଠି ମୁଁ ଟିସ୍ୟୁ ୟୁଜ୍ କରୁନି, ଯେହେତୁ ରାଇସ୍ ବ୍ରାଣ୍ଡ ଅଏଲ୍ ୟୁଜ୍ କରୁଛି। ତ ଏବେ ମୁଁ ଏବେ ନେକ୍ସଟ ପକୋଡ଼ି ପାଇଁ କିଛି ପିଆଜ କେମିତି ଚପ୍ କରି ନେଇଛି, କିଛି କଞ୍ଚା ଲଙ୍କାକୁ ଚପ୍ କରି ନେଇଛି, କିଛି ଆଳୁକୁ ଏମିତି ଧୋଇ ନେଇଛି ଭଲ ଭାବରେ। ଏଠି ପିଆଜ ଅଳ୍ପ ଆଉ ଆଳୁ ଟିକେ ବେଶୀ ପକାଉଛି, ଯେହେତୁ ଏଇଟା ଆଳୁ ପକୋଡ଼ି। ତ ସେମ୍ ଯେମିତି ଆମେ ପ୍ରୋସେସ୍ରେ କରିଥିଲେ ନା, ଏଇଟାକୁ ବି ସେମିତି ଆମେ ଗୋଟେ ବେସନର ବ୍ୟାଟର୍ କରିନେବା। ଭୃସଙ୍ଗ ପତ୍ର, ଲୁଣ, ଲଙ୍କାଗୁଣ୍ଡ, କମିନ୍ ପାଉଡ଼ର, କରିଣ୍ଡର ପାଉଡ଼ର, ସଜି ପାଉଡ଼ର ସବୁ ମିଶାଇ ନେବା। କେବଳ ଏଥିରେ କଞ୍ଚା ଲଙ୍କା ଆଉ ପିଆଜ ଏକ୍ସଟ୍ରା ପଡ଼ୁଛି ଆମର ଆଳୁ ପକୋଡ଼ିରେ। ତ ଏଇଟାକୁ ଟିକେ ଥିକ୍ରେ ହିଁ ମିକ୍ସ କରିବ, ମାନେ ମିଡ଼ିୟମ୍ର ରଖିବେନି, ପୁରା ଥିକ୍ ଏଇଟା ହେବ। ମୁଁ ଦେଖାଉଛି ଆପଣଙ୍କୁ। ତ ଏବେ ଯେଉଁ ପିଆଜ ରଖିଥିଲି ତାକୁ ପକାଇ ନେଉଛି ଏଥିରେ, ଆଉ ଏବେ ୟାକୁ ଆମେ କରିନେବା ଭଲ ଭାବରେ ମିକ୍ସ କି ନିଅନ୍ତୁ। ତ ଆମର ଦେଶୀ ଷ୍ଟାଇଲ୍ରେ ତ ହାତରେ ହିଁ ମିକ୍ସ କରାଯାଏ, ନହେଲେ ଆପଣ ଚାହିଁଲେ ସ୍ପୁନ୍ ସାହାଯ୍ୟରେ ବି ମିକ୍ସ କରିପାରିବେ। କିନ୍ତୁ ହାତରେ ମିକ୍ସ କରିବା ପୂର୍ବରୁ ହାତକୁ ଭଲ ଭାବରେ ହ୍ୟାଣ୍ଡ ୱାଶ୍ରେ ଧୋଇ ନେବେ, ନହେଲେ ସାବୁନରେ ଧୋଇ ନେବେ, ଯେହେତୁ ଏଇଟା କୋଭିଡ଼ ଟାଇମ୍ ଚାଲିଛି ଆଉ ବର୍ଷା ସିଜନ୍ରେ ତ ଏଇଟା ବହୁତ ହି ଟେଷ୍ଟି। ଏଇଟା ଆପଣ ଚା ସହିତ ସେୟାର କରିପାରିବେ। ତ ଦେଖି ନିଅନ୍ତୁ, ଏଇଟା ଏମିତି ହିଁ ହେବା ଦରକାର। ତ ଏବେ ଆମେ ସେମ୍ ପ୍ରୋସେସ୍, କଢ଼େଇ ଆମର ଗରମ ହେଇଗଲା, ଗୋଟେ ଗୋଟେ ପକାଇ ନେବା ଏମିତି। ତ ଏମିତି ଆମେ ୟାକୁ କରିନେବା, ଭଲ ଭାବରେ ପକାଇ ନେବା ଏଥିରେ। ଅଳ୍ପ ଅଳ୍ପ ପକାଇବେ, କଢ଼େଇରେ ଜାଗା ଥିବ ସେତିକି ପକାଇବା, ଅଧିକ ପକାଇବେନି, ନହେଲେ ଏଇଟାକୁ ଆମେ ଲେଉଟେଇଲା ବେଳେ ଏଇଟା ଭାଙ୍ଗିଯିବ। ତ ଏବେ ୟାକୁ ମୁଁ ଏମିତି ଦେଖନ୍ତୁ, ଅଳ୍ପ ପକାଇଥିଲି ବୋଲି ୟାକୁ ଟିକେ ଫ୍ରାଏ କରିବାକୁ, ମିକ୍ସ କରିବାକୁ ମୋତେ ସୁବିଧା ହେଉଛି। ଆପଣ ବି ସେମିତି କଢ଼େଇକୁ ଦେଖିକି ହିଁ ଏଥିରେ ପକାଇବେ। ତ ଦେଖି ନିଅନ୍ତୁ, ତ ୟାକୁ ଟିକେ ଗୋଲ୍ଡେନ୍ ବ୍ରାଉନ୍ ହେବା ପର୍ଯ୍ୟନ୍ତ ଏମିତି ଫ୍ରାଏ କରି ନେବା ତେଲରେ। ଦେନ୍ ଆମେ ୟାକୁ ଗୋଟେ ଜାଗାକୁ ଟ୍ରାନ୍ସଫର୍ କରିନେବା। ତ ଏବେ ଏଇଟା ହେଇଗଲାଣି। ଏବେ ଏଇଟାକୁ ମୁଁ ଗୋଟେ ଜାଗାକୁ ଟ୍ରାନ୍ସଫର୍ କରି ନେଉଛି। ମୁଁ କହିଦେଇଛି, ଏଇଠି ମୁଁ ଟିସୁ ୟୁଜ୍ କରୁନି, ଯେହେତୁ ଏଇଠି ମୁଁ ରାଇସ୍ ବ୍ରାଣ୍ଡ ଅଏଲ୍ ୟୁଜ୍ କରୁଛି। ରାଇସ୍ ବ୍ରାଣ୍ଡ ଅଏଲ୍ଟା ଅଳ୍ପ ହିଁ ତେଲ ସୋକ୍ କରେ, ପକୋଡ଼ିଟା ତେଲ ଅଳ୍ପ ହିଁ ସୋକ୍ କରୁଛି, ଯେହେତୁ ଏଇଟା ରାଇସ୍ ବ୍ରାଣ୍ଡ ଅଏଲ୍। ତ ଏଇଠି ମୁଁ ୟାକୁ ଟିକେ ଅଳ୍ପ ଟିକେ ସ୍ମାଇଲି ଟମାଟୋ ସସ୍ରେ ଗାର୍ନିସ୍ କରିନେଇଛି। ଏଇଠି ସ୍ପାଇସି ପାଇଁ କଞ୍ଚା ଲଙ୍କା ଆଉ ଚିଲି ସସ୍ ଦେଇଛି, ପିଆଜ ଆଉ ବ୍ଲାକ୍ ସଲ୍ଟ ନେଇଯାଇଛି। ତ ଯଦି ଆପଣଙ୍କୁ ଆମ ଭିଡ଼ିଓ ଭଲ ଲାଗୁଥାଏ, ଭିଡ଼ିଓକୁ ଲାଇକ୍ କରିଦେବେ, ସବସ୍କ୍ରାଇବ୍ ବଟନ୍କୁ କ୍ଲିକ୍ କରିଦେବେ। ଆଜି ପାଇଁ ଏତିକି, ଟାଟା ଆଣ୍ଡ ବାଏ ବାଏ।